ଚନ୍ଦ୍ରଶେଖର ଜୀଉଙ୍କ ସଂସ୍କୃତିକୁ କେନ୍ଦ୍ର କରି ଢେଙ୍କାନାଳରେ ଅନେକ ମନ୍ଦିର ଓ ପରମ୍ପରା ରହିଛି। ଏହିଭଳି ଏକ ପୀଠ ହେଉଛି ଗନ୍ଦିଆ ବ୍ଲକ ବଣିଆପଡ଼ା ସ୍ଥିତ ଶ୍ରୀ ସ୍ୱପ୍ନେଶ୍ୱର ମନ୍ଦିର। ମନ୍ଦିରଟି କପିଳାସ ମନ୍ଦିରର ପ୍ରାୟ ସମସାମୟିକ ହୋଇଥିଲେ ମଧ୍ୟ ପ୍ରଚାର ପ୍ରସାର ଅଭାବରୁ ଲୋକଲୋଚନର ଅନ୍ତରାଳରେ ରହିଯାଇଛି। ଦ୍ୱାଦଶ ଶତାବ୍ଦୀ ବେଳକୁ ବଣିଆପଡ଼ା ବିଶ୍ ଓ ଏହାର ସ୍ଥାନୀୟ ଧୀର ସାଙ୍ଗିଆଧାରୀ ଶାସକମାନେ ଏ ଅଞ୍ଚଳକୁ ଶାସନ କରୁଥିଲେ। ସେମାନେ ଶୈବ ଥିବାରୁ ଏଠାରେ ପ୍ରାଚୀନ କାଳରୁ ଏହି ଶୈବ ପୀଠଟି ସ୍ଥାପନ କରିଥିଲେ। 1268 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ସ୍ଥାନୀୟ ଶାସକ ରାଜା ଗଙ୍ଗାଧର ଧୀର ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ସ୍ୱପ୍ନାଦେଶ ହେବାରୁ ମନ୍ଦିର ପ୍ରତିଷ୍ଠା କରାଯାଇଥିବାରୁ ଏହି ମନ୍ଦିରର ନାମ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ରହିଛି। ଏଠାକାର ମହାଦେବ ସ୍ୱୟମ୍ଭୁ ଓ ଗୋଖୁରାକୃତି। ସେହିପରି ମନ୍ଦିର ପରିସରରେ ପାର୍ବତୀଙ୍କ ପାଇଁ ସ୍ୱତନ୍ତ୍ର ମନ୍ଦିର ନଥିଲେ ମଧ୍ୟ ମନ୍ଦିରର ଉତ୍ତର ବାଡ଼ରେ ପାର୍ଶ୍ୱଦେବୀ ଭାବେ ସ୍ୱତନ୍ତ୍ର ରୂପେ ପୂଜା ପାଉଛନ୍ତି ମା ପାର୍ବତୀ। ମନ୍ଦିରର ପଶ୍ଚିମ ବାଡ଼ରେ ପାର୍ଶ୍ୱ ଦେବତା କାର୍ତ୍ତିକେୟଙ୍କ ଉପରକୁ ମା ସିଦ୍ଧଚଣ୍ଡୀ ବିରାଜମାନ କରିଛନ୍ତି। ଏହି ଚଣ୍ଡୀ ହିଁ ପୀଠର ରକ୍ଷାକର୍ତ୍ତୀ ଭାବରେ ପୂଜିତ ହେଉଛନ୍ତି। ଏହା ମଧ୍ୟ ହରିହର ପୀଠ ଭାବରେ ପରିଚିତ ଲାଭ କରିଛି। ଏଠାରେ ହରି ଭାବରେ ସ୍ୱୟଂ ଜଗନ୍ନାଥ ଆରମ୍ଭରୁ ପୂଜା ପାଇ ଆସୁଛନ୍ତି। ଦେବୋତ୍ତର ଓ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା ଏହି ମନ୍ଦିରର ସମ୍ମୁଖରେ 10 ଖମ୍ବ ବିଶିଷ୍ଟ ଏକ ଭୋଗ ମଣ୍ଡପ ରହିଛି। ସମଗ୍ର ମନ୍ଦିର ଓ ଖମ୍ବଗୁଡ଼ିକ ବଉଳମାଳିଆ ପଥରରେ ନିର୍ମିତ ହୋଇଛି। ଉତ୍କଳୀୟ ରେଖ ଦେଉଳ ଶୈଳୀରେ ନିର୍ମିତ ଏହି ମନ୍ଦିରର ଦ୍ୱାର ଦେଶରେ ନବଗ୍ରହ ଓ ତୋରଣରେ ଲକ୍ଷ୍ମୀ ଶୋଭା ପାଉଥିବା ବେଳେ ସ୍ୱଳ୍ପ କାରୁକାର୍ଯ୍ୟ ଖଚିତ ମନ୍ଦିରଟି ପ୍ରାଚୀନ ଐତିହ୍ୟର ମୂକସାକ୍ଷୀ ଭାବେ ଏବେ ବି ଦଣ୍ଡାୟମାନ।